ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ଘଟିଛି। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ସେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ପଦ୍ମବିଭୂଷଣ ରଘୁନାଥଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ମଧ୍ୟ ସୁଧାର ଆସିନଥିଲା। ପଦ୍ମବିଭୂଷଣ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ପରଲୋକ ଘଟିଛି। କରୋନାରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିଲେ ଏବଂ କିଛି ଦିନ ଧରି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। କିନ୍ତୁ ଦୁଃଖଦ ଖବର, ଆଜି ତାଙ୍କର ଦେହାନ୍ତ ଘଟିଛି। ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ପରଲୋକ ଘଟିଛି। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରସ୍ଥିତ ଏମ୍ସରେ ଭର୍ତ୍ତି ହୋଇଥିଲେ ରଘୁନାଥ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। କିନ୍ତୁ ଆଉ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। କିଛି ସମୟ ପୂର୍ବରୁ ସେ ନିଜର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା ଏବଂ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 78 ବର୍ଷ ବୟସ୍କ ରଘୁନାଥ ମହାପାତ୍ର ଜଣେ ଶିଳ୍ପୀ ଭାବରେ ଦେଶ ତଥା ବିଦେଶରେ ସୁନାମ ଅର୍ଜନ କରିଥିଲେ। ପୁରୀରେ ଜନ୍ମ ହୋଇଥିବା ରଘୁନାଥ ମହାପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାର ସାଂସଦ ଭାବରେ ମନୋନୀତ କରିଥିଲେ। 1943 ମସିହା ମାର୍ଚ୍ଚ 24 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିବା ଶିଳ୍ପୀ ରଘୁନାଥଙ୍କୁ 1975ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ ଏବଂ 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଦୁଃଖଦ ଖବର, ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ଘଟିଛି। ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା ଏବଂ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। କିନ୍ତୁ କୌଣସି ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇନଥିଲା ତାଙ୍କ ସ୍ୱାସ୍ଥ୍ୟରେ। ଆଜି ତାଙ୍କର ଦେହାନ୍ତ ଘଟିଛି। ଏକ ବଡ଼ କ୍ଷତି। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ସେ ଭର୍ତ୍ତି ହୋଇଥିଲେ। ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଶିଳ୍ପୀ ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କର ପରଲୋକ ଘଟିଛି। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରସ୍ଥିତ ଏମ୍ସରେ ଭର୍ତ୍ତି ହୋଇଥିଲେ ରଘୁନାଥ। ପରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। 78 ବର୍ଷ ବୟସ୍କ ରଘୁନାଥ ମହାପାତ୍ର ଜଣେ ଶିଳ୍ପୀ ଭାବରେ ଦେଶ ତଥା ବିଦେଶରେ ସୁନାମ ଅର୍ଜନ କରିଥିଲେ। ପୁରୀରେ ଜନ୍ମ ହୋଇଥିବା ରଘୁନାଥ ମହାପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାର ସାଂସଦ ଭାବରେ ମନୋନୀତ କରିଥିଲେ। 1943 ମସିହା ମାର୍ଚ୍ଚ 24 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିବା ଶିଳ୍ପୀ ରଘୁନାଥଙ୍କୁ 1975ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ ଏବଂ 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏକ ବିନ୍ଧାଣୀ ଆଉ ଜନ୍ମ ହେବେ ନାହିଁ। ସାରା ଓଡ଼ିଶା ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ଏତେ ସୁନାମ ଅର୍ଜନ କରିଥିବା ମୋର ବନ୍ଧୁ ବରେଣ୍ୟ ପଦ୍ମବିଭୂଷଣ ଆଉ ନାହାନ୍ତି। ତେଣୁ ଜଗନ୍ନାଥଙ୍କର ସେ ପରମ ଭକ୍ତ ଥିଲେ। ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଖୋର୍ଦ୍ଧା ଜାଗୁଳିପାଟଣାରେ ତିଆରି କରିବା ପାଇଁ ସେ ପଥର ବି ଜମା କରିଛନ୍ତି ସେଠି। ତେଣୁ ମୁଁ ଆଜି ତାଙ୍କର ଏଇ ଖବର ପାଇ ଏତେ ମର୍ମାହତ। ମୁଁ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଜଗନ୍ନାଥ ଭରସା ହୁଅନ୍ତୁ, ଏତିକି ମୋର କାମ।